ଆଜି ମାଣବସା ଗୁରୁବାର ଦ୍ୱିତୀୟ ପାଳି। ରାତିରୁ ମୁଁ ଗାଧୋଇ ପାଧୋଇ ସାରି ମୋର ଠାକୁର ଘରକୁ ଯାଇ ମା ଲକ୍ଷ୍ମୀଙ୍କୁ ବସେଇଥିଲି। ପ୍ରଥମେ ଖାଟ ଖଟୁଲିଟିକୁ ରଖିଦେଇଥିଲି। କାଠ ଖଟୁଲି ଉପରେ ମୋ ପିତ୍ତଳ ଖଟୁଲିକୁ ମୁଁ ରଖି ମାଙ୍କୁ ଏଥର ମୁଁ ହଳଦୀ ପାଣିରେ ଗାଧେଇ ଦେଇଥିଲି। କଞ୍ଚା କ୍ଷୀରରେ ଗାଧେଇ ଦେଲି। ଭଲ ଭାବରେ ପୋଛିଦେଲି। ମୁଁ ରାତିରୁ ଝୋଟି ସବୁ ପକେଇ ଦେଇଥିଲି। ସକାଳୁ ଝୋଟି ପକେଇବା ସମୟ ହୁଏନା ବୋଲି ରାତିରୁ ମୁଁ ସେ କାମ ସାରି ଦେଇଥିଲି। ମାଙ୍କୁ ଗାଧେଇ ପାଧେଇ ସାରି ଭଲ କପଡ଼ାରେ ପୋଛି ଦେଇଥିଲି। ତାପରେ ମୁଁ ଗୁଆ 3ଟି ଆଉ କଉଡ଼ି 2ଟି ହଳଦୀ ପାଣିରେ ଧୋଇ ସେଥିରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ମାଙ୍କୁ ଗୋଟେ ନୂତନ ବସ୍ତ୍ର ପିନ୍ଧେଇ ଦେଲି। ତାପରେ ମୁଁ ତାଙ୍କୁ ତାଙ୍କ ଆସନରେ ବସେଇ ଦେଲି। କଳସ ବସିବା ପାଇଁ ସେଇଥିରେ ସିନ୍ଦୁର ଚନ୍ଦନ ଲଗେଇଲି। ମାଣଟିକୁ ଭଲ ଭାବରେ ଧୋଇ ସେଥିରେ ସିନ୍ଦୁର ଚନ୍ଦନ ଲଗେଇ ଅରୁଆ ଚାଉଳ ଫୁଲ୍ କରିଦେଇଥିଲି। ତା ଉପରେ ମୁଁ ଗୁଆ 3 ଗୋଟି ଆଉ ମୋର କଉଡ଼ି 2ଟି ରଖିଦେଇଥିଲି। ଆଖୁ, ମୂଳା, କନ୍ଦମୂଳ, କଦଳୀ ଦେଇ ମାଙ୍କୁ ସଜେଇ ଦେଇଥିଲି। ନୂଆ ଧାନ ବେଣୀ କରିଥିଲି ମାଙ୍କୁ ଦେଇ ଗୋଟେ ନୂଆ ଲାଲି ଓଢ଼ଣୀ ଘୋଡ଼େଇ ଦେଇଥିଲି। ତାପରେ ମୋ ପୂଜା କାମ ମୁଁ ଆରମ୍ଭ କରିଥିଲି। ସକାଳୁ ଏତିକିବେଳେ ମୋ 5ଟା ବାଜି ଯାଇଥିଲା। କଳସୀ ଗୋଟେ ବସେଇ ଦେଇଥିଲି। ସେଥିରେ ଆମ୍ବ ଡାଳ, ଅରୁଆ ଚାଉଳ ଆଉ ଗୋଟେ ଫଳ ନେଇ ଗୋଟେ ଗୁଆ ନେଇ ମୁଁ କଳସୀ ବସେଇ ଦେଇଥିଲି। ତାପରେ ମାଙ୍କ ପାଦ ଚିହ୍ନ ପାଇଁ ମୁଁ କମଳା ଆଉ ଡାଳିମ୍ବରେ ମାଙ୍କ ପାଦ ଚିହ୍ନ କରିଥିଲି। ତାପରେ ମୁଁ ମୋର ପୂଜା କାମ ଆରମ୍ଭ କରିଦେଇଥିଲି। ମାଙ୍କୁ ବନ୍ଦାପନା କରିଥିଲି। ମାଙ୍କ ପୂଜା କରିସାରିଲା ପରେ ମୁଁ ବାହାରକୁ ଯାଇଥିଲି। ବାହାରେ ମୋ ଦାଣ୍ଡ ଦୁଆରେ ମାଙ୍କ ପାଦ ଚିହ୍ନ ପକେଇ ସେଠି ମାଙ୍କୁ ବନ୍ଦାପନା କଲି। ଆଜି ଯେହେତୁ ମାଣବସା ଗୁରୁବାର ଦ୍ୱିତୀୟ ପାଳି ଥିଲା, କ୍ଷୀରି ଚକୁଳି ମୁଁ ଭୋଗ ଲଗାଏ। ସେଇଥିରେ ମାଙ୍କ ପାଇଁ ମୁଁ ଅରୁଆ ଭାତ, ଡାଲମା, ଖଟା, କଦଳୀ ଭଜା, ଶାଗ, ଚକୁଳି, କ୍ଷୀରି କରିଥିଲି ଆଉ ମାଙ୍କୁ ଭୋଗ ଲଗାଇଥିଲି। କାରଣ ସକାଳୁ ମୋର 2ଟା ଛୁଆ ସ୍କୁଲ ଯାଆନ୍ତି, ମତେ ସମୟ ହୁଏ ନା ଆଉ ମୋ ହଜବେଣ୍ଡ ମଧ୍ୟ ଯାଆନ୍ତି। ସେଇଥିପାଇଁ ମତେ 9ଟା ପୂର୍ବରୁ ସବୁ କରିବାର ଥିଲା। ଏତେ କମ ସମୟ ଭିତରେ ମୁଁ ଯାହା ପାରିଲି ମାଙ୍କୁ ମୁଁ ଅର୍ପଣ କଲି। ଆଉ ଏମିତି ଭାବରେ ମୋର ଗୁରୁବାରର ଦ୍ୱିତୀୟ ପାଳି ଆଜି ମୋର ହେଇଥିଲା। ଏହି ଗୁରୁବାରରେ ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ସହ ରହୁ। ସମସ୍ତଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ଲାଗି ରହୁ। ଜୟ ମା ଲକ୍ଷ୍ମୀ।